नमः शिवाय। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। शिवपुराण द्वितीय खंड। आज आसत शुणा मदन भस्म देखि रति देवींकर क्रंदन। चैनल टी जदि नुआ अछंती चैनल टी को सब्सक्राइब करी बेल आइकन को निश्चय प्रेस कर दियंतो। प्रतिदिन सकाळ 7टाରୁ 8टा पर्यंत शिवपुराण किछि समय पाई हेउ पछे निजे शुणंतु और अन्य माननको निश्चय शुणांतु। आसंत शुणिबा मदन भस्म देखि रति देवींकर क्रंदन। सनत कुमारंकु जे सर्वतपोधन पूछन्ति शिवंक कथा आनंद होइण। काम दहन होइला कोप नଳରେ तदुतारे सदा शिव कि कर्म करिले। रति देवी जाइथिला मदन संगरे पतिता भस्म हुअन्ते कि कर्म करिले। शुणिबा पाई कि श्रद्धा बलिछि मनरे कुह मुनि बर पूछ ऋषि सकले। धाता नंदन कहन्ति सर्वतपोधन जहु प्रभु सदा शिव गले उभारण। पार्वती पूजुथिले जे आश्चर्य होइले सखी मानंक संगरे चलिले मंदिरे। प्रवेश होइले पिता भवन रे जाई तदुतारे जा घटिला कहुची बुझाई। निराश होइण देवी लज्जित होइले न खाइण न मुख पोतिण बसिले। बदन मलिन देखि माता पार्वतीर प्रवेशिले हिमाचल पाशरे तांकर। पूछन्ति अति मधुरे ताहांकु वचन किंपा मुख गोटी मात दिशे तो मलिन। पुनः पुनः एही परी जनक पुछिले मात शाकंभरी किछि उत्तर न देले। जाने न पारिण तात दुखित होइले अत्यंत मधुर स्वरे ताकु पुछा कले। गोमात प्रकाश करी भय परिहर वैरस दिशुछि मात बदन तोहर। मन दुखर कारण कह मते तुही कोपे की कहिले तोते बासव गोसाई। त्रुटि करिलु कि किछि सेवारे तांकर से निमन्ते भासिले कि होई कोप भर। एपरि बहुत कथा पिता पचारिले बहुत कष्टरे मात प्रत्युत्तर कले। सेवा कार्य पिता मोर शुद्ध जे अटई पूजारे संतोष सदा जगत गोसाई। कर्म दुर्बल मोहर शुद्ध पूजा मोर
ବିଫଳ ହୋଇଲା ସକଳ ଆଶା ମୋହର। ଯାହା ପୁଚ୍ଛା କଲ ତାହା କହୁଛି ବୁଝାଇ, ତବ ବାକ୍ୟ ଶିବ ସେବା କରୁଥିଲି ମୁହିଁ। ଜଣେ କେ ପୁରୁଷ ପଛପଟୁ ପ୍ରଭୁଙ୍କର, ପଛପଟୁ ଆସି କରି ହୋଇଲା ହାଜର। ପୁଷ୍ପଧନୁ ପୁଷ୍ପ ବାଣ ହସ୍ତରେ ତାହାର, ସଙ୍ଗତରେ ଆଣିଥିଲା ପତ୍ନୀକୁ ତାହାର। ପ୍ରବେଶ କରନ୍ତେ ସେହି ଗିରି ଶିଖରଣ, ବୃକ୍ଷମାନ ମଣ୍ଡିତ ହୋଇଲେ ଫୁଲ ଫଳ। ଧୀରେ ଧୀରେ ପ୍ରସରିଲା ମଳୟ ପବନ, ରସାଳ ବୃକ୍ଷେ ଅଙ୍କୁର ଦିଶିଲା ଶୋଭନ। କୁସୁମେ ଶୋଭିତ ହେଲେ ତରୁଲତା ଗଣ, ଅଶୋକ ମନ୍ଦାର ପାରି ଜାତରଥ ଦ୍ରୁମ। ଚମ୍ପା ଛୁରୀ ଅନାନିଆଳି ମାଧବୀ ଫୁଲ, ନାନା ସୁମନ ଫୁଟିଲେ ଫୁଟିଲା ଟଗର। ମଧୁପାନ କଲା ମତ୍ତ ହୋଇଣ ଭ୍ରମର, ବୃକ୍ଷେ ସୁରଭି ମଞ୍ଜରୀ ଝୁରିଲା ପ୍ରବଳ। ଅବସନ୍ତରେ ବସନ୍ତ କାଳ ପ୍ରସରଇ, ଅଣ୍ଡିରା କୋକିଳ ସ୍ୱନ ଶୋଭିଲା କତହିଁ। କନ୍ଦର୍ପ ଦେବତା ବିଜେ କଲେ କି କାନନ, ବସନ୍ତ ଦେଖାଇ ଦେଲା ତାର ପରାକ୍ରମ। ନିତମ୍ବ ତୁଲେ ଥରିଲା ଶରୀର ମୋହର, ଝମ ଝମ ଶୁଣାଗଲା ମୋହର ଅଞ୍ଚଳ। ଚାହିଁଲେ ଚକ୍ଷୁ ଖୋଲିଣ ଶଙ୍କର ଦେବତା, ମନ ଚଞ୍ଚଳ ହୋଇ ଯେ ଖେଳେ ତାଙ୍କ ମଥା। ଚାହିଁଲେ ନିରେଖି ପ୍ରଭୁ ଅଙ୍ଗ ପୁନ ପୁନ, ଅଙ୍ଗରେ ଧୈର୍ଯ୍ୟ ଆଉ ଧରିନ ଯେ ପାରିଣ। ତଦୁତ୍ତାରେ ପୃଷ୍ଠ ଭାଗେ ଅନାଇଣ ଦେଲେ, ଧରି ଧରିଥିବା ପୁରୁଷକୁ ଦେଖିଦେଲେ। ଯୋଖି ଅଛି ପଞ୍ଚ ପୁଷ୍ପ ବାଣ ସେ ପୁରୁଷ, ଦେଖିବାକୁ ମନେ କୋପ କରିଲେ ପ୍ରକାଶ। ତୃତୀୟ ନେତ୍ର ଫିଟାଇ କୋପେ ଦେଲେ ଚାହିଁ, ଚାହୁଁ ଚାହୁଁ ଜଳିଗଲା ସେ ପୁରୁଷ ତହିଁ। କ୍ରୋଧ ନଳରେ ତାଙ୍କୁ ଭସ୍ମ କରିଦେଇ, ତତକ୍ଷଣି ସଦାଶିବ ଗଲେଟି ପଳାଇ। ହର କୋପେ ଜଳିଗଲା ପୁରୁଷ ଯେ ତହିଁ, ସୁନ୍ଦରୀ କାମିନୀ ଥିଲା ତା ସଙ୍ଗତେ ରହି। ଥିଲା ସେ ସ୍ଥାନରେ ସେହି ସୁନ୍ଦରୀ ଯୁବତୀ, ପଳାଇ ଅଇଲି ପିତା ଦୁଃଖୀ ହୋଇ ଅତି। ମୋର ବେନି ସଖୀଙ୍କୁ ମୁଁ ଧରି ସଙ୍ଗତର, ମନ୍ଦିରେ ଆସିଣ ମୁହିଁ ହୋଇଲି ହାଜର। ମାତ ପାର୍ବତୀ ଏସନ ପିତାଙ୍କୁ କହିଲେ, ଶୁଣି କରି ହିମବନ୍ତ ସକଳ ଜାଣିଲେ। ଆପଣାର ଦୁହିତାକୁ ବୁଝାଇଣ ଦେଲେ, ବିରସ ମନରେ ନିଜ ମନ୍ଦିରେ ରହିଲେ। ଶୁଣ ହେ ଋଷି ମଣ୍ଡଳୀ
ଆନନ୍ଦ ମନରେ ଦୈର୍ଯ୍ୟ ହୋଇଲା କାମ ହର କୋପାନଳେ ଦେଖି କରି ରତି ଦେବୀ କ୍ରନ୍ଦନ କରଇ ଚେତା ଶୂନ୍ୟ ହୁଏ ପୁଣି ସଚେତ ହୋଇ ଭସ୍ମ ହୋଇଣ ପଡ଼ିଛି ସ୍ୱାମୀଟି ତାହାର ବିଳାପ କରିଲା ଦୁଃଖେ ଅତି ପ୍ରବଳ ହେ ପରାଣନାଥ ବୋଲ କାହାର କରିଲ କାଳା ନଳେ ଜାଣି ତବ ପରାଣ ନାସିଲ ସେ ପ୍ରଭୁଙ୍କ ସଙ୍ଗେ କିମ୍ପା ବିବାଦୀ ହୋଇଲ ଅନାଥ କରି କାରୁଣ୍ୟ ଜଳେ ଭସାଇଲ ଅସମ୍ଭାଳ କେଶବାସ ଧୂଳିରେ ଲୋଟଇ ଭୂମିରେ ପଡ଼େ ସୁନ୍ଦରୀ ଚେତନା ହରାଇ ଧରଣୀକୁ ଚେତା ଲଭି ଆଲିଙ୍ଗନ କରେ ବେନିସ୍ତନ ଧୂସରିତ ହୁଅଇ ଧୂଳିରେ ନୟନ ବେନିରୁ ଝରେ ଲୋତକର ଧାର ବିବେକ ଉଡ଼ିଗଲା ତା ଦୁଃଖେ ବେଳୁ ବେଳ କହଇ ଯେ ବଣ କାନ୍ଦେ କରି ଆଲିଙ୍ଗନ ହାର କାଢ଼ି ରଖି ଦିଅ ହେ ପରାଣ ଧନ ଅନ୍ତର ପାଶରୁ କର ନାହିଁ ଦିନେ ମୋତେ ଦୁଃଖ ମୋର ଦେଖି ଏବେ ସହିଛ କେମନ୍ତେ ମୋର ପଞ୍ଚ ପରାଣ ତୁ ଆରେ ପ୍ରାଣ ସହି ସେ କହିବା କଥା ଭୁଲି ଯାଇଛ କିମ୍ପାଇଁ ଜନ୍ତୁପତି ଆଳେ ଗଲା ପରାଣ ତୁମ୍ଭର କ୍ରନ୍ଦନ କରୁଛି ମୋହି ହୋଇଣ ଧୀର ଏ ନିର୍ଲଜ ପ୍ରାଣ ପିଣ୍ଡେ ଅଛି ଯେ ମୋହର ତୁମ୍ଭେ ଥାଉ ମରଣ ଯା ନହେଲା ମୋହର ତୁମ୍ଭରି ଶରୀର ସୁନ୍ଦର ଅଟେ ହେ ନାଥ କୁସୁମ ସାୟକ ଶୋଭୁଥାଇ ତୁମ୍ଭ ହସ୍ତ କେତେ କହିବି ହେ କାନ୍ତ ସୁଗୁଣ ତୁମ୍ଭର ଯହିଁ ଗଲ ନିୟମତେ ବିଳମ୍ବ ନ କର ଛାଡ଼ି ଦେଇ ଗଲ ମତେ ହେ ପରାଣ ଧନ ଚାହିଁ କାର ମୁଖ ମୁହିଁ ଧରିବି ଜୀବନ ବେନି କର ମାରି ହୃଦୟରେ କାନ୍ଦେ ସତୀ ମୂର୍ଚ୍ଛାଗତ ହୋଇ ପଡ଼େ କହି ପତି ପତି ଚେତା ପାଇଁ ବେଦାନ୍ତି ପରେ ସେ ଉଠଇ ସୁଗୁଣ ବାହୁନି ତାଙ୍କ କ୍ରମନ୍ଦନ କରଇ କହୁଥିଲ କାନ୍ତ ତୁମ୍ଭେ ନାଶ ହେବ ନାହିଁ ତୋର ଧର ପିୟୁଷ ଅଛି ମୋହି ପି ମନ କଲେ କୀଟ ଠାରୁ ବ୍ରହ୍ମ ଦିଶି ପାରେ ଭସ୍ମୀଭୂତ ହୋଇଗଲ ହରଙ୍କ କୋପରେ କି ବୁଦ୍ଧି କରିବି ମତେ ବୁଦ୍ଧି ନ ଦିଶଇ ଦଶ ଦିଗ ଅନ୍ଧକାର ମୋତେଟି ଦିଶଇ ହସି ହସି ଉଠି ଆସ ହେ ପରାଣ କାନ୍ତ ଏ ବେଦନାଙ୍ଗୁ ମୋର ହେବ ପ୍ରଶମିତ ନିରାଶ କରୁଛ କିମ୍ପା ହେ ପରାଣ ଧନ ଦୋଷ କିଛି ଅର୍ଜି ନାହିଁ ତୁମ୍ଭରି ଚରଣ
ବସାଇ ନ ଦିଅ କାନ୍ତ ତୁମ୍ଭେ ଭୂତଳରେ। ଏ ଅବସ୍ଥା ଦେଖୁଅଛ କିପରି ନେତ୍ରରେ। କୋଳରେ ବସାଇ ମୋତେ କରୁଥାଅ ବେଶ। ଭିଡ଼ ନାହ ଗାହେ କାଳେ ଲଭିବି ମୁଁ ପ୍ରାସ। ତୁମ୍ଭେ ରସିକ ଶେଖର ଫୁସଙ୍କ ମଧ୍ୟରେ। ଧନ୍ୟ ବୋଲୁଥାନ୍ତି ସର୍ବେ ତୁମ୍ଭଙ୍କୁ ଲୋକରେ। ଅତି ଯତନରେ ମୋତେ ବସ୍ତ୍ରକୁ ପିନ୍ଧାଅ। ଚୁମ୍ବିଣ ମୁଖକୁ ଟିକେ ହସି ଦେଉଥାଅ। ଚିତ୍ରମାନ ନିରିମାଣ କୁଚରେ ମୋହର। ନଖ ଘେନି ଚାକି ଦିଅ ପ୍ରାଣକାନ୍ତ ମୋର। କୋପ ମନେ ଯେବେ ମୁହିଁ ଚମକି ପଡ଼ଇ। ସେ ବେଳରେ ଧରି ମୋତେ ଦିଅ ଗହଲାଇ। ମିଛ ସତ ନୀତି ନୀତି ମୁହିଁ ତ ଭସଇ। ଶାନ୍ତ କର ମତେ କାନ୍ତ ଚାଟୁ କଥା କହି। ମୋତେ କର ଆଲିଙ୍ଗନ ହସି ପ୍ରାଣ ଧନ। ସଦାବେଳେ କୁହ ମୁହିଁ ତୁମ୍ଭ ପଞ୍ଚ ପ୍ରାଣ। ଏବେ ଭୂତଳରେ ପଡ଼ି ବିଳାପ କରଇ। କି କାରଣେ କୋପ କରି ନ ଦିଅ ନାଇଁ। ତୁନି ହୋଇଅଛ କିମ୍ପା ନ ଦିଅ ଉତ୍ତର। ନିଦ୍ରା ଲାଗୁଛି କିପରି ଧରଣୀ ଉପର। ଆହେ ପ୍ରାଣନାଥ ସତେ ହାରିଲ ପରାଣ। ଛାଡ଼ିଗଲ ମଧ୍ୟ ମୋତେ ଅନାଥ କରିଣ। ଧିକ ଧିକ ପୋଡ଼ା ପ୍ରାଣ ନ ଯାଏ କିମ୍ପାଇଁ। ଦିନ କାଟିବି ମୁଁ ଏବେ ମୁଖ କାର ଚାହିଁ। ବଞ୍ଚିବି ସଂସାରେ ମୁଖ ଦେଖିଣ କାହାର। ଝାସ ଦେବି ତୁମ୍ଭ ଚିତା ପରେ ପ୍ରାଣେଶ୍ୱର। ସ୍ୱାମୀ ମୃତ୍ୟୁ ପରେ କେଉଁ ନାୟିକା ବଞ୍ଚଇ। ଏ ପୋଡ଼ା ପରାଣେ ମୋର ଆଉ କାର୍ଯ୍ୟ ନାହିଁ। ଏ ପରାଣେ କାର୍ଯ୍ୟ ନାହିଁ ହେ ଜୀବନ ଧନ। ତୁମ୍ଭ ଯିବାର ପଥେ ମୁଁ କରିବି ଗମନ। ରତି ଦେବି ଏହା ଚିନ୍ତି ମନ ଦୃଢ଼ କଲା। ଦିନ ବୁଦ୍ଧିମନ୍ତ ଗୀତ ଛନ୍ଦେ ବିରଚିଲା। ରତି ଦେବି ପୁନଃ ସ୍ୱାମୀ ପ୍ରାପ୍ତି ପାଇଁ ବର ପ୍ରାପ୍ତି ହେବା। କହନ୍ତି ସନତ କୁମାର ସର୍ବ ଋଷି ଗଣ। ରତିପତି ବ୍ରତ ପଣେ ସତୀରେ ଗଣନ। ନିଜେ ମରିବାକୁ ଚିତା ତହିଁ ଭିଆଇଲା। ତାଙ୍କ ସହ ଯିବି ମନ ମଧ୍ୟରେ ଭାବିଲା। କାନ୍ତ ସଙ୍ଗେ ଯିବ ମନେ ବାଳି ଯେ ଚିନ୍ତିଣ। ତ୍ୟାଗିବ ଶରୀର ଅଛି ଅଗ୍ନି ଜଳାଇଣ। ଝାସ ଦେବାକୁ ଗମନ ଅଗ୍ନିକୁ କରିବା। ଶୂନ୍ୟ ଶବଦ ଶୁଭିଲା ଝାସ ଦିଅ ନାହିଁ। ଅତି ମଧୁର ସ୍ୱରରେ ଶୁଭେ ଶୂନ୍ୟବାଣୀ। ନ ପଶ ଅଗ୍ନି ମଧ୍ୟରେ କନ୍ଦର୍ପ ଘରଣୀ। ଆଗରତିଏ ଚରିତ ପୂର୍ବରୁ ଅଛଇ। ମଧ୍ୟାହ୍ନ ସନ୍ଧ୍ୟା ସାରିଣ ଏକଦିନ ବିହି। ଆପଣ ଭୁବନେ ଯାଇ
परवेश हेले निज दुहिताकु सेही सेठारे देखिले अत्यंत सुंदरी रूप देखिण ताहार मदन बाणरे बिही हेले जर जर बळे धरी रमिबाकु बळाइले मन मृगी रूप धरी संध्या गमिल गगन मृग रूपकु धरी गोड़ाइले जे बिही कैलास शिखे देखिले वृषभर साई अति कोपेशर प्रहारिले पंचानन मृगर शिर छेदिला नीरच जाइणा घोर लज्जा पाइले तहि बेदवर कंदर्पकु साप देले कोपे गुरुतर बोलंती रे काम लज्जा देलु मते तुही हर नेत्रा नळे दिने भस्म हेबु तुही प्रभुଙ୍କ वचन केबे अन्यथा नुहई पति तोर तेण भस्मीभूत गला होई मन मध्यरे रति तू किछि न विचार शांत मन होई शिव पूजा तू ही कर तो पति लभिबु सती अल्प समय रे संदेह न कर तू ही मोहर कथा रे ए रूपरे महाशून्य शुणी करी बाणी अग्नि रे झासन देला कंदर्प घरणी मोर दुख दूर करी होइण से स्थिर भक्ति रे पूजिला सदा शिवंक पयर शंकरंक मूर्ति मूर्ति कारे निर्माणिला सदा शिवंक चरणे मन समर्पिला सदा शिवंक लिंगटी जेपरि अटई गढ़ई से परिणीति शुद्ध मन होई पादासन आसन जे गंध पुष्प देला भक्ति भावरे सदा शिवंकु पूजिला बेल दल धूप दीप अरुआ चाउल समर्पई से लिंगरे स्मरण शंकर शिवलिंग गढ़ी रति सर्वदा पूजाई तापरे सुदया कले बासवरे साई नित्य पूजन रे रति आनंदित मन श्रद्धा बढ़िला शिवंक परे दिनु दिन जेते लिंग गढ़ी थिले नीति रीति रति पूरण होइला ताहा शुण सर्वे चेती कि सथि बाप पूर्व हिमाद्री शिखरे मिलई अवश्य जाहा लोड़े जेते बेले खोजन्ते रति देवी जे हेम द्रव्यमान जोगाई दियंती पासे तार मघवान काम बधु घेनी ताहा आचरण होम विचारई मने मने होइली मु धन्य प्रसन्न हुअन्तु मते भोला महेश्वर एसन चिंतिण पूजे अग्नि को सत्तर
ଦିବ୍ୟ ରୂପକୁ ଚିନ୍ତିଣ ହୋମ କରେ ସତୀ। ଶ୍ରୁବରେ ବୃତ ଭାରଣ ହୋମ କଲା ରବି। ବେନି ଚକ୍ଷୁ ବୁଝି ଶିବଙ୍କ ରୂପ ଧାଇଣ ହୋମ ପୂର୍ଣ୍ଣାହୁତି ତହିଁ କରିଲାଟି କାମ। ପୁଷ୍ପାଞ୍ଜଳି ଧରି ଖୋଲିଲା ବେନି ନୟନ। ଦେଖିଲା ବିଜେ ଆଗରେ ଦେବ ପଞ୍ଚାନନ। ପ୍ରଭୁ ବିଶ୍ୱନାଥ ସଦା ଆନନ୍ଦିତ ମନ। ହସ୍ତେ ବିରାଜଇ ବିଭିନ୍ନ ଆୟୁଧମାନ। କାମପତ୍ନୀ ଆସନରୁ ଉଠେ ତତ୍କ୍ଷଣ। କର ଯୋଡ଼ି ତାଙ୍କ ସ୍ତବ କରିଲା ପଠନ। ସ୍ଥିର କରି ମତି ପଦେ କଲା ନମସ୍କାର। ସ୍ତୁତି କଲା ଶଙ୍କରଙ୍କୁ ଯୋଡ଼ିବେନି କର। ପରମ ପୁରୁଷ ପ୍ରଭୁ ପାର୍ବତୀ ରମଣ। ତ୍ରିଦଶ ଜାଣନ୍ତି ନାହିଁ ମହିମା ଏସନ। ବେଦମାନେ ଜାଣିଥାନ୍ତି ଯେ ବଣ ମାନବ। ଦିଅନ୍ତି ତୁମ୍ଭ ବିର୍ଭାଗ ଯେ ସଦାଶିବ। ସକଳ ସମ୍ଭବ ଆପଣଙ୍କୁ କେ ନ ଜାଣେ। ଠାବ କରି ନ ପାରନ୍ତି ଚାରି ବେଦ କ୍ଷଣେ। ନିତ୍ୟସ୍ଥାୟୀ ସଦାନନ୍ଦ ପୁରୁଷ ପୁରାଣ। ପରମ ବ୍ରହ୍ମ ସ୍ୱରୂପୀ ହେ ଦେବ ପଞ୍ଚାନନ। ପରମାର୍ଥ ମାର୍ଗ ଦ୍ୱାର ତୁମ୍ଭେ ଭୋଳାନାଥ। ସଗୁଣ ନିର୍ଗୁଣ ତୁମ୍ଭେ ଦେବ ବିଶ୍ୱନାଥ। କାଳ ଦେବତାର କାଳ ତୁଣ୍ଡେ ମୃତ୍ୟୁଞ୍ଜୟ। ତୁମ୍ଭେ ଆଦି ମୂଳ ପ୍ରଭୁ ତୁମ୍ଭେ ଜ୍ୟୋତିର୍ମୟ। ତୁମ୍ଭେ ପ୍ରକୃତି ପୁରୁଷ ତୁମ୍ଭେଟି ନିର୍ଗୁଣ। ସତ୍ୟ ସନ୍ଧି ତୁମ୍ଭେ ସର୍ବମୟ ପରମ ବ୍ରହ୍ମ। ଲୋକପାଳ ଆରାଧୀଣ ତୁମ୍ଭରି ଚରଣ। ଅବହେ ନିଜ ପଦ ଯେ ଲଭନ୍ତି ପାଇଣ। ବିହି ବିଷ୍ଣୁ ତୁମ୍ଭ ତତ୍ତ୍ୱ ନ ପାରନ୍ତି ଜାଣି। ଦେବର୍ଷିଙ୍କୁ ଅଜଣାତା କହିଲି ବଖାଣି। ଛାର ନର ତୁମ୍ଭ ଭାବ ଜାଣିବେ କିପରି। ତୁମ୍ଭ ମହିମା ମୋତେ ଯେ ଗୋଚର କିପରି। ଅବଳା ଦୁର୍ବଳା ମୁହିଁ ଅଜ୍ଞାନୀ ଅଟଇ। ତୁମ୍ଭ ଲୀଳା କେଉଁ ପରି ଜାଣିଲଇ ମୋହି। ମହାଯୋଗୀ ତ ପାବନ୍ତି ତାଙ୍କୁ ଅଗୋଚର। ଦୟା କର ମୋହଠାରେ ହେ ଭୋଳା ଶଙ୍କର। ଅନେକ ସ୍ତବ କରନ୍ତେ କନ୍ଦର୍ପ ଘରଣୀ। କହିଲେ ହରସ ଚିତ୍ତେ ତାଙ୍କୁ ଶୂଳ ପାଣି। କାମ ବାମା ଶୁଣ ଏବେ ମନ କର୍ଣ୍ଣ ଦେଇ। ହରସରେ ଆମ୍ଭ ମନ ପୂର୍ଣ୍ଣ ଅଛି ହୋଇ। ମୋର ଲିଙ୍ଗ ଗଢ଼ିଲୁ ମୂର୍ତ୍ତିକାରେ ତୁହି। ବହୁ କାଳ ପୂଜିଲୁ ତୁ ଭକ୍ତି ଭାବ ବହି। ଶୁଣିଣ ଏସନ କାମ ଦେବପତି କହି। ସର୍ବଫଳ ଦାତା ତୁମେ ବାସବ ଗୋସାଇଁ। ଦହନ କରିଲ ନେତ୍ର ନଳେ ପତି ମୋର। ପତିଦାନ ଦିଅ ମନସ୍କାମ ପୂର୍ଣ୍ଣ କର। ପତି ମାଗିବାର ରତି
ଶଙ୍କର ଶୁଣିଲେ ଦେବୁ କେଉଁ ପରି ତାକୁ ବଚନ ବୋଇଲେ। ମୋହର ଶତ୍ରୁକୁ କେହ୍ନେ ଦେବି ବଞ୍ଚାଇଣ, ଜଗତରେ କରିଛି କେ ଏପରି କରମ। ପୂଜିଛୁ ତୁ ମୋତେ ବହୁ କାମର ଘରଣୀ, ସେ ନିମନ୍ତେ ଭଣି ମୋହି ଶୁଣ ଗୋ କାମିନୀ। ନତୁବା ଅନ୍ୟ ବର ଯେ ମାଗ ଦେବି ମୋହି, ମଲା ପ୍ରାଣୀ ନ ପାରିବି ମୋହିଟି ବଞ୍ଚାଇ। ରତି ଦେବି ଶୁଣି କରି ପତି ପଦ ତଳେ, ଜଣାଇଲା ପୁଣି ବେନି କର ଯୋଡ଼ି ଶିରେ। କହେ ଅଜ୍ଞାନରେ ଅପରାଧ ଯେ କରଇ, ସେ ଦୋଷ କ୍ଷମନ୍ତି ସନ୍ଥ ଜନ ଦୟା ବହି। ସାକ୍ଷାତରେ ଭଗବାନ ଅଟନ୍ତି ଆପଣ, ତିନି ଜଗତର ପତି ପ୍ରଭୁ ପଞ୍ଚାନନ। କୌଣସି କଥା ନାହିଁ ଯେ ପ୍ରଭୁଙ୍କ ପାଶରେ, ଅକର୍ତ୍ତବ୍ୟ ପୂର୍ଣ୍ଣ ହୁଏ ପୁଣି କର୍ତ୍ତବ୍ୟରେ। ଏ ଭସ୍ମଙ୍କୁ ପୁନରପି ଅଙ୍କୁରଣ କର, ତବ ଯଶ କୀର୍ତ୍ତି ରହୁ ସଂସାର ମଧ୍ୟରେ। ଯହୁଁ ରତି ଜଣାଗଲା ଅତି କାର୍ପଣ୍ୟରେ, ସୁଦୟା କରିଲେ ପଶୁ ପତିତା ଉପରେ। ବୋଲନ୍ତି ମୋର ଗିର ଶୁଣ କନ୍ଦର୍ପର ନାରୀ, ପଞ୍ଚବାଣ ଇଚ୍ଛିଲୁ ତୁ ମନରେ ତୋହରି। ନ ଦେଇ ପାରିବି ପୂର୍ବ ପରି ମୋହି ତୋତେ, ରହିବ ସେହି ମିଶି ଯେ କରି ସର୍ବଭୂତେ। ସ୍ମରଣ କରିବୁ ଯେବେ ତାହାକୁ ଅନ୍ତରେ, କାମ ଜାଗ୍ରତ ହୋଇବ ସର୍ବ ସର୍ବାଙ୍ଗରେ। ଅନଙ୍ଗ ନାମ ହୋଇ ଯେ ନାମ ମାନସିଜ, ମନୋଦଗ୍ନି ପ୍ରବର୍ତ୍ତାଇବ ତ ଯେ ଆତ୍ମଜ। ହୀରାବତୀ ନଗରୀରେ ଦ୍ୱାପର ଯୁଗରେ, ଜନମିବ କାନ୍ତ ତୋର ପ୍ରଦ୍ୟୁମ୍ନ ନାମରେ। ସର୍ବଯାଦବଙ୍କ ମଧ୍ୟେ ସୁନ୍ଦର ଦିଶିବ, ସମ୍ବରାସୁରକୁ ଯୁଦ୍ଧେ ବିନାଶ କରିବ। ତୋତେ ଘେନି ଯିବ ଚଳି ଦ୍ୱାରକା ନବର, ମିଥ୍ୟା ନ ହୋଇବ ବାଣୀ ଜାଣିଥା ମୋହର। କାମ ତୁଲେ ସେ ବଳରେ ରତି ତୁ କରିବୁ, ତାର ନିଜ ଅଙ୍ଗ ତୁହି ନେତ୍ରରେ ଦେଖିବୁ। ବିଧି ନନ୍ଦନ କହନ୍ତି ଶୁଣ ତପୋଧନ, ରତିକୁ ଏପରି ବର ଦେଲେ ପଞ୍ଚାନନ। କୃପାର ଠାକୁର ପ୍ରଭୁ ଦେବ ଭୋଳାନାଥ, ବର ଦେଇଣ ସେଠାରେ ହେଲେ ଆନ୍ତରିତ। ଶରୀର ଲୁଚାଇ ଚଳି ଗଲେ ପଞ୍ଚାନନ, ସ୍ୱାମୀ ଅର୍ଥେ ଉଦ୍ଯୋଗର ଛଇଳା ରତନ। ମାୟା ରୂପକୁ ଧାରଣ କରିଣ ସୁନ୍ଦରୀ, ରହିଲା ସମ୍ବର ଗ୍ରହେ ତାକୁ ଅନୁସାରୀ। କିଛି କାଳ ଅନ୍ତେ ଦ୍ୱାପର ଯୁଗ ହୋଇଲା, ଶ୍ରୀକୃଷ୍ଣଙ୍କ ଘରେ କାମ ଜନମ ହୋଇଲା।
ସମ୍ବରାସୁର ସେ କଥା ଆପଣେ ଜାଣିଣ, ନିଶାରେ ସେ ବାଳକକୁ ନେଲାଟି ହରିଣ। ସହସ୍ତେ ବାଳକ ଭାବି ବଧନ କରିଣ, ମରୁ ବୋଲି କହିଦେଲା ସମୁଦ୍ରେ ଫିଙ୍ଗିଣ। ମହାମୀନ ସେ ପୁତ୍ରକୁ କରିଲା ଭକ୍ଷଣ, ବେଳାକୁଳେ ଚରୁମିନ ପଡ଼ିଲା ଜାଲେଣ। ମିନକୁ ଧରି କୈବର୍ତ୍ତ ଆନନ୍ଦିତ ମନ, ଦ୍ରବ୍ୟ ଲାଭ ଅର୍ଥେ ମିଳେ ହାଟରେ ଯାଇଣ। ପରିଚାରି ଆସିଥିଲେ ସମ୍ବରାସୁରର, ମତ୍ସ୍ୟକୁ ଜିଣି ମିଳଇ ନବରେ ତାହାର। ମାଛକୁ କାଟି ଦେଖିଲେ ବାଳକ ତହିଁରେ, ସୁକୁମାର ତନୁ ଦେଖି ଆନନ୍ଦ ମନରେ। ପୁତ୍ରକୁ ଦେଖିଣ ବାମ ଆଶ୍ଚର୍ଯ୍ୟ ହୋଇଲେ, ସମ୍ବର ଦଇତକୁ ସେ ନେଇ ଦେଖାଇଲେ। ଆଶ୍ଚର୍ଯ୍ୟ ବାଳକ ମୀନ ଗର୍ଭରୁ ଜନମ, ଦେଖି ଆଚମ୍ବିତ ହେଲା ତାକୁ ରକ୍ଷରାଣ। ଦୈବ ମାୟାକୁ ଅଛି ଶକତି କାହାର, ଜାଣି ନ ପାରିଲା ଦୈତ୍ୟ ଶତ୍ରୁ ସେ ତାହାର। ଅତି ସୁନ୍ଦର ବାଳକ ଦେଖି ଆନନ୍ଦରେ, ରଖିଲା ଆନନ୍ଦେ ନେଇ ନିଜ ଭବନରେ। ରତିକୁ ରକ୍ଷିଣ ଅଛି ମନ୍ଦିରେ ତାହାର, ମାୟା ରୂପ ଧରି ରତି ଅଛି ତା ମନ୍ଦିର। ରତି ତା ଗୃହେ ରହିଲା ସେନେ ତପୋଧନ, ସେ କଥା କହୁଛି ଏବେ ମନ ଦେଇ ଶୁଣ। ମୃଗୟା ନିମନ୍ତେ ଦିନେ ସେ ସମ୍ବରାସୁର, ସୈନ୍ୟ ଘେନି ଯାଇଥିଲେ ଅରଣ୍ୟ ମଧ୍ୟର। ରାତି ତପ କରୁଥିଲା ଅରଣ୍ୟ ମଧ୍ୟରେ, ଦିବ୍ୟ ରୂପ ଦେଖି ଦୈତ୍ୟେ ଘେନି ଗଲା ବଳେ। ନିଜ ପୁରକୁ ସେ ନେଲା ଯାନରେ ବସାଇ, ଏକାନ୍ତ ଭବନେ ରଖି ବିନୟ କହଇ। ଲାବଣ୍ୟ ନିଧି ତୁ ଅଟୁ ରେ ପରାଣ ମିତ, ମନହାରି ହୋଇ ମୋର ଭୁଞ୍ଜ ସର୍ବବିତ। ରତି ଦେବୀ ଶୁଣି କରି କହଇ ବଚନ, ତୁମ୍ଭେ ଯାହା କହୁଅଛ ଆହେ ରକ୍ଷରାଣ। ତହିଁର ଯାହା କି ଗାଥା ଶୁଣ ମନେ ଦେଇ, ରଜବତୀ ଆଜ ଯାଏ ହୋଇନାହିଁ ମୋହି। କିଛି କାଳ ଧୈର୍ଯ୍ୟ ଧର ହେ ରାକ୍ଷ ରାଜନ, ରଜବତୀ ହେଲେ ହେବ ବୈବାହିକ କର୍ମ। ଅନାଥ ବା ନାରୀକୁ ଯେ ରମଣ କରଇ, ଅକାଳ ମରଣ ଆସି ତାହାକୁ ଘଟଇ। ତୁମ୍ଭ ଆୟତ୍ତରେ ମୁହିଁ ରହିଣ ଛଇ, କିଛି ଦିନ ଅନ୍ତେ ଭୋଗ କର ଦୈତ୍ୟ ସାଇଁ। ଶୁଣିଣ ସମ୍ବରାସୁର ଆନନ୍ଦିତ ମନ, ରଖିଲା ରତିକୁ ଗୃହେ ମନ ବଳାଇଣ। ସେବା କରୁଥାନ୍ତି ତାକୁ ପରିଚାରି ଗଣ, ବିଭାନ ହୃଦୟିତକୁ ଦେଲା ଭଣ୍ଡାଇଣ। ଏହିପରି ଗତ ହୋଇ ଗଲା କିଛି ଦିନ,
ମୀନ ଗର୍ଭ ପାଇଦେଲା ବାଳକ ନନ୍ଦନ। ତାକୁ ଦେଇ ନେଲା ରତି ଦେବୀର ପାଶରେ। ପାଳଇ ସେ ରତି ଦେବୀ ମନ ଆନନ୍ଦରେ। ନାରଦ ମହର୍ଷି କିଛି ଦିନ ଗତ ପରେ ପରବେଶ ହେଲେ ଦିନେ ସମ୍ବର ନଗରେ। ମନ ଜାନେ ବସି ରତି ଦେବୀଙ୍କ ପାଶରେ। ନାରଦ ମହର୍ଷି ଯାଇ ପରବେଶ ହେଲେ। ବସିଥିଲା ରତି ଦେବୀ ଏକାକୀ ହୋଇଣ। ବୁଝାଇ କହିଲେ ସେ ନାରଦ ତପୋଧନ। ଏ ନନ୍ଦନ ଗୋଟି ସ୍ୱାମୀ ଅଟଇ ତୋହର। ପୂର୍ବ କଥାକୁ ଏବେ ମନେ ତୁଜେ କର। ଗତ କଥା ମୁନି ତାକୁ ଦେଲେ ବତାଇଣ। ଶୂନ୍ୟ ମାର୍ଗରେ ହୋଇଲେ ଗଲେ ଅନ୍ତର୍ଧ୍ୟାନ। ନାରଦଙ୍କ ମୁଖ ସତୀ ସକଳ ଶୁଣିଲା। ମୀନ କେତନକୁ ସର୍ବ ବୁଝାଇ କହିଲା। ମହାକ୍ରୋଧ ପ୍ରକାଶିଲେ କୃଷ୍ଣର ନନ୍ଦନ। ସମ୍ବରକୁ ହତ କଲେ କରିଣ ସଂଗ୍ରାମ। ନିଜର ପତ୍ନୀକୁ ରଥ ଉପରେ ବସାଇ ଦ୍ୱାରକାପୁରରେ ପର ବେଶ ହେଲା ଯାଇ। ପିତା ମାତା ଦେଖିବନ ହେଲେ ଆନନ୍ଦିତ ମନ। ପୁତ୍ର ସଙ୍ଗେ ବଧୂ ପାଇ ତୋଷ ହେଲା ମନ। ସଦାଶିବଙ୍କ ଦୟାରୁ ପତି ଲାଭ କଲା। ପିତୃ ନାନା ରଙ୍ଗେ ଦିନ ଦିନ କଟାଇଲା। ଶୁଣିଆ ହେ ତପୋଧନ ମନ କର୍ଣ୍ଣ ଦେଇ। ଶିବଙ୍କର ସେବା ଫଳ ଏପରି ଅଟଇ। ଏମନ୍ତ ସଦାଶିବଙ୍କ ମହିମାଟି ଜାଣ। ସକଳ କହିଲି ତୁମ୍ଭ ଆଗେ ବୁଝାଇଣ। କର୍ତ୍ତବ୍ୟ ବାହାର କାର୍ଯ୍ୟ କରନ୍ତି ଶଙ୍କର। ଅନ୍ୟଥା ନୁହଁ କେବେ ବଚନ ତାଙ୍କର। ଅକର୍ମାକୁ କର୍ମ ଦାନୀ ପ୍ରଭୁ ତ୍ରିଲୋଚନ। ସକଳ କଥାର ସେହି ଅଟନ୍ତି କାରଣ। ଶ୍ରୀଶଙ୍କର ମଙ୍ଗଳର ଉଦନ କଟନ୍ତି। ଅମଙ୍ଗଳ କଥା ମାନ ବିନାଶ କରନ୍ତି। ଶ୍ରୀ ଶିବ ପୁରାଣ ଦ୍ୱିତୀୟ ଖଣ୍ଡର ବାଣୀ। ଗୀତତା ପ୍ରବାଦୀରେ ଦିନ ବୁଦ୍ଧିମନ୍ତ ଭଣୀ।